ଏ ଉପର ଘରେ ଗୋଟେ ହଷ୍ଟେଲ ଥିଲା, ସେଠି ଷ୍ଟୋର ରୁମ୍ ଟାଇପ୍ର ସେଠି ମୋତେ ରଖନ୍ତି ଚାବି ପକେଇକି ଆଗଆଡ଼େ, ଚାକର ସହିତ ଖାଇବା ଦିଅନ୍ତି, ମୋ ହଜବେଣ୍ଡ ଚାହିଁଲେ ବି ମୋତେ ମିଶେଇ ଦିଅନ୍ତିନି, ଓଲଟା ତାଙ୍କୁ ଘରର ସମସ୍ତ ସବୁ କାମ କରନ୍ତି, କୁକୁରର ଝାଡ଼ା ଗାଡ଼ି ଗୋଟେ ଷ୍ଟାର୍ଟ କରି ଘର ପୋଛନ୍ତି ତାଙ୍କ ହାତରେ। ମୁଁ ଯଦି କହିବି କି ମୋତେ ତଳ ଘରକୁ ନିଅ, ଗୋଟେ ଡକ୍ଟର ହେଇକି ସେ ବହୁତ କାମ କରିଛନ୍ତି ଘରର, ତାପରେ ତାଙ୍କୁ ମେନିପୁଲେଟ୍ କରାହେଲା କି ତୁ ଯଦି ସେ ଝିଅ ସହିତ ମିଶିବୁ ତାହେଲେ ତୋ ଫ୍ୟୁଚର୍କୁ ଆମେ ବର୍ବାଦ କରିଦେବୁ, ତୋତେ ଯେମିତି ଡକ୍ଟର ବନେଇ ପାରୁଥିଲୁ ତୋତେ ସେମିତି ଡକ୍ଟରରୁ କାଢ଼ି ବି ଆମେ ପାରିବୁ, ତ ସେ ଡରିକି ମୋ ସାଥ ବି ଆଉ ଦେଲେନି। ବିକାଶ, ଆଜି ଦିନ ତମାମ ଯେଉଁଭଳି ଭାବରେ ବ୍ରହ୍ମପୁର ସହରରେ ଗୋଟେ ଚର୍ଚ୍ଚିତ ଘଟଣା କହିପାରିବା, ଯେମିତିକି ନବବଧୂ ଜଣକ ଯିଏକି ତାଙ୍କର ଯେଉଁଭଳି ଭାବରେ ଭାବି ସ୍ୱାମୀ ଅର୍ଥାତ୍ ପୂର୍ବରୁ ସେମାନେ କୋର୍ଟରେ ମ୍ୟାରେଜ୍ କରିଛନ୍ତି ଏବଂ କୋର୍ଟରେ ମ୍ୟାରେଜ୍ କରିବା ପରେ ପରେ ସେ ଆସିକି ବହୁ ଦିନ ଧରିକି ସେ ସ୍ୱାମୀଙ୍କ ଘରେ ରହିଛନ୍ତି, ତା ପରବର୍ତ୍ତୀ ସମୟରେ ତାଙ୍କ ସହିତ ଧକ୍କା ହୋଇଛି, ଆଉ ଏଭଳି କ୍ଷେତ୍ରରେ ସେ ଆସିକି ଆଜି ଧାରଣା ଦେଇଛନ୍ତି ଏଇଥିପାଇଁ ଯେ ତାଙ୍କର ରୀତିନୀତି ଅନୁସାରେ ଆଜି ବିବାହ ହୋଇଥାନ୍ତା, ଆଉ ସେଇ ବିବାହ ଯେହେତୁ ସ୍ୱାମୀ ଘର ତରଫରୁ ସେମିତି କିଛି ହେଲା ନାହିଁ ଏବଂ ଖରାବେଳେ ଯେଉଁଭଳି ଭାବରେ ଆଜି ଠିକ 12ଟା ଗୋଟାଏ ସମୟରେ ନବବଧୂ ଯିଏ ଅଛନ୍ତି ସିଏ ଶଙ୍ଖ ଧରିକି ଶୁଭ ସଙ୍କେତ ଦେଇକି ଶ୍ୱଶୁର ଘରେ ବା ଭାବି ସ୍ୱାମୀଙ୍କ ଘରେ ସେ ଆସିକି ରହିଛନ୍ତି, ଆମେ ପ୍ରତିକ୍ରିୟା ନେବା, ବର୍ତ୍ତମାନ ମଧ୍ୟ ସେ ଅଛନ୍ତି ଯେଉଁଭଳି ଭାବରେ ପ୍ରତିକ୍ରିୟା ନେବା। ଆଜ୍ଞା, ଯେତେବେଳେ ଦିନ ତମାମ ଆପଣ ଏମିତି ବସିଛନ୍ତି, ଏବେ ମଧ୍ୟ ବସିଛନ୍ତି, ବର୍ଷା ମଧ୍ୟ ହେଉଛି, ଏମିତି କେତେ ସମୟ ବସିବେ, କ'ଣ କ'ଣ ଆପଣଙ୍କର ଅଭିଯୋଗ? ଦେଖନ୍ତୁ, ଏବେ ମୁଁ ଚାହିଁଲେ ବି ମୁଁ କେଉଁଠି ଯାଇପାରିବିନି, ଯାହା ମୋ ସହିତ ହେଇଗଲା ମୁଁ ଭଗବାନଙ୍କୁ ଏଇଟା କେବେ କେଉଁ ଝିଅ ସହିତ ଏମିତି ନ ହଉ ଆଜ୍ଞା, କାହିଁକି ନା ଯାହା ତ କଲେ ଯାହା କରିବି ଦେଇଥିଲେ, ମୁଁ ସବୁ ସହିଥିଲି, ଫିର୍ ବି ମିଛ କହିକି କହିଲେ କ'ଣ ନା କି 22 ତାରିଖ ଦିନ ବାହାଘର କରିଦେବା, ଏତେ କରିଦେବା, ସେତେ କରିଦେବା, ମୋ ବାବା ବୁଝିପାରିଲେନି, ବିଶ୍ୱାସ କଲେ। ତାପରେ ମୋତେ ବହୁତ ପିଟିବାର ଛୁଟି, ଚାକର ଯିଏ ଅଛି ବନମାଳୀ ପ୍ରଧାନ, ଶ୍ୱଶୁର ଯିଏ ପ୍ରମୋଦ କୁମାର ସାହୁ, ଆଉ ଦେଢ଼ଶୁର ଯିଏ ଅଛନ୍ତି ପ୍ରମିତ କୁମାର ସାହୁ, ଆଉ ମାଆ ଶାଶୁ ଯିଏ ଅଛନ୍ତି ସ୍ମିତା ସାହୁ, ସମସ୍ତେ ଏଇ ଇନଭଲ୍ଭ ଅଛନ୍ତି, କିଛି ନା କିଛି ଗୋଟେ ଇସ୍ୟୁସ୍ କ୍ରିଏଟ୍ କରି ଡେଲି ମୋତେ ହଇରାଣ କରନ୍ତି, ଡେଲି ମୋତେ ପିଟନ୍ତି। ବାପାଙ୍କଠୁ ଟଙ୍କା ଆଣିବାକୁ କହିଲେ ମୁଁ ବାପାଙ୍କଠୁ ଟଙ୍କା ଆଣିବା ପାଇଁ ବି ରେଡ଼ି ହେଇଥିଲି, କିନ୍ତୁ ହଠାତ୍ କିନା 20 ତାରିଖ ଦିନ ମୁଁ ମୋ ହଜବେଣ୍ଡ ସହିତ ତଳେ କଥା ହେଉଥିଲି, ତାଙ୍କୁ ଏ ବିଷୟରେ ଜଣାଉଥିଲି, କିନ୍ତୁ ହଠାତ୍ ସେ ତାଙ୍କୁ ଧକ୍କା ମାରି ଘରକୁ ନେଇଗଲେ, ମୋତେ ଘର ବାହାରକୁ ବାହାର କରିଦେଲେ। ତାପରେ କହିଲେ କି ଆଜି କ'ଣ ହେଇଥାନ୍ତା, ଆଜି ମୋର ବାହାଘର ହେଇଥାନ୍ତା, ବାହାଘର କରିବା ପାଇଁ 16 ତାରିଖ ଦିନ ମାନେ 150 ଆଉ ଶ୍ୱଶୁର କି ଯାଇଥିଲେ ଘରକୁ କି ବାହାଘର କରେଇଦେବା, ଯାହା ତ ହେଲା ହେଲା, ଆଉ ତମେ ଟେନସନ୍ ନିଅନି, ଛୋଟ କେଟିଏ କରି କିଛି ଗୋଟେ ଫଙ୍କସନ୍ କରି ବାହାଘର କରେଇଦେବା, କିନ୍ତୁ ସେମିତି କିଛି ବି ହେଲାନି, ଯେହେତୁ ମୋର ବି ମାନମର୍ଯ୍ୟାଦା ଯାଇଛି, ଆଉ ମୋତେ ଏବେ କେହି ବି ସାହାଯ୍ୟ କରୁନାହାନ୍ତି, କେଉଁ ପୋଲିସ ନାହିଁ, କେଉଁ ଏସ୍ପି ସାର୍ ନାହିଁ, କେଉଁ କଲେକ୍ଟର ସାର୍ ନାହିଁ, କେହି ବି ସାହାଯ୍ୟ କରୁନାହାନ୍ତି, ସେଥିପାଇଁ ବସିବି ରହିବେ ଏଇଠି ହିଁ ବସିବି, ବାହାରେ ହିଁ ବସିବି, ଆଉ କୁଆଡ଼େ ଯିବି, ମାନେ କୁଆଡ଼େ ଯିବାକୁ ରାସ୍ତା। ସମାଜସେବୀ ଯେମିତି ଯେଉଁଭଳି ଭାବରେ ଯୋଡ଼ି ହେଇଛନ୍ତି ସେ ମଧ୍ୟ ଆସିକି ସପୋର୍ଟ କରୁଛନ୍ତି ସକାଳୁ, ମ୍ୟାଡ଼ାମ ଦେଖୁଛନ୍ତି ଆପଣଙ୍କ ଆଖି ଆଗରେ ଏମିତି ଘଟଣା ଘଟୁଛି, ଆପଣ ମଧ୍ୟ ସହଯୋଗ କରୁଛନ୍ତି, ଏମିତି ଧାରଣାରେ ବସିବେ? ମାନେ ଏଇଟା ମାନେ ଝିଅ ତ ଆସି କହିଲା ସୁମିତ ମାନେ ସିଏ ତାର ସ୍ୱାମୀ, ତାଙ୍କର ବାହାଘର ହେଇଥାନ୍ତା, ଏଇଟା ଗୋଟେ ଲଜ୍ଜାଜନକ କଥା, ଯଦି କଲ ବାହାଘର, ଝିଅ ଯଦି ମାନେ ତୁମ ଘରକୁ ତୁମେ ଯାଇ ବାହାଘର କଲନି, ଯଦି ନ ଗଲ ସେ ଝିଅ ଆସି ପହଞ୍ଚିଲା, କବାଡ଼ ଖୋଲିକିରି ଯାହା ହେଲେ ଗୋଟେ ଡିସାଇଡ଼ କରିକି ଝିଅକୁ ଘରେ ରଖିବା କଥା ଥିଲା, କିନ୍ତୁ ମୋତେ ଭାରି ଦୁଃଖ ଲାଗୁଛି, ଝିଅଟି ମାନେ ଏତେ ଟେନସନ୍, ଏତେ ମାନେ ଅଚଳ, ମାନେ ମାନସିକ ଯନ୍ତ୍ରଣା ହରେଇ ସାରିଲାଣି, ସିଏ ଖାଲି ତାକୁ ଅପମାନ ବେଜିଟି ହେଲା, ତା ଦେହରୁ କେତେ ବଡ଼ କଥା ଅଛି, ମାନେ ଏ ପ୍ରକାର ଏତେ ବଡ଼ ଘର, ବଡ଼ ଘରେ ବଡ଼ ଗୁମର, କିନ୍ତୁ ଝିଅ ଆଜି ସିଏ କ'ଣ କହୁଛି, ଆଜି ମୁଁ ଯଦି ମୋତେ ସୁମିତ ମୋତେ ଯଦି ନ ନେଇ ଅଲଗା ରଖିବ ତାହେଲେ ମୁଁ ତାଙ୍କର ଘର ପାଖରେ ସୁଇସାଇଡ଼ କରିବି। ଆପଣଙ୍କ ସ୍ୱାମୀ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ଶାଶୁ ହୁଅନ୍ତୁ, କିଏ ଡିସ୍କସନ୍ କଲେଣି, କିଏ ଫୋନ୍ ଫାନ୍ କଲେଣି କି ସେମିତି? ନାଇଁ ଆଜ୍ଞା, ମୋତେ ସବୁ ନମ୍ବରରୁ ବ୍ଲକ୍ ମରାହେଇଛି, ବାଧ୍ୟ କରିକି ସେମାନେ ନିଜେ ହିଁ ବ୍ଲକ୍ ମରାଇଛନ୍ତି। ଯେତେବେଳେ ହଜବେଣ୍ଡ ଲୁଚିଲୁଚି କଥା ବି ହେଉଥିଲେ, ଫାର୍ଷ୍ଟ ତାଙ୍କେ ତାକୁ ଯାଇ ମେନିପୁଲେଟ୍ କରିଛନ୍ତି କି ଦେଖ ତୋ ନାଁରେ ଯାଇକି କେସ୍ ଦେଇଛି ସିଏ, ତୁ ତା ସହିତ ଯଦି କଥା ହେବ ତୋର ଜବ୍ ପଳେଇବ, ତୋ ଡକ୍ଟରସିପ୍ ପଳେଇବ, ଏମିତି କହିକି ବ୍ଲକ୍ କରିଛନ୍ତି। ଆଉ ଏବେ ତ କ'ଣ କରିଥିବି ମୁଁ ତ ଜାଣିନି ସେ ବିଷୟରେ, ଏ ପର୍ଯ୍ୟନ୍ତ ମୋତେ କଲ୍ କରୁନାହାନ୍ତି, କଲ୍ କ'ଣ କରିବି, ମୁଁ ତ ତାଙ୍କ ଘର ସାମ୍ନାରେ ବସିଛି, ମୋତେ କବାଟ ବି ଖୋଲୁନାହାନ୍ତି, କିଛି ବି କରୁନାହାନ୍ତି, ଏପର୍ଯ୍ୟନ୍ତ ମୋତେ କୌଣସି ବି ହେଲ୍ପ ମିଳିନି, ନା କି ମୋତେ କିଏ ସାହାଯ୍ୟ କରୁଛନ୍ତି କବାଟ ଖୋଲେଇବାରେ, ନା କ'ଣ, ମୁଁ ଏଠି ବସିଛି ଆଉ ଏମିତି ହିଁ ବସିଥିବି, ଆଉ ଏଇଠି ହିଁ ରହିବି ବୋଲି ମୁଁ ଭାବିଛି, ଯଦି ଘରକୁ ଏଲାଉ ନ କରିବ ମୁଁ ଏମିତି ବାହାରେ ହିଁ ରହିବି, ମୁଁ କୁଆଡ଼େ ଯିବି, ମୋ ଘର କାହିଁ, ମୋର ଦ୍ୱାର କାହିଁ, ମୁଁ କେଉଁଠି ରହିବି? ବିକାଶ, ଶୁଣୁଥିଲେ ଯେମିତିକି ନବବଧୂଙ୍କ ପ୍ରତିକ୍ରିୟା, ଯେ ଯେଉଁଭଳି ଭାବରେ ପ୍ରତିକ୍ରିୟାରେ ସେ କହୁଥିଲେ ସିଧାସଳଖ ଯେ ମୁଁ ଆଉ କୁଆଡ଼େ ଯିବାର ନାହିଁ, ଏମିତି ବର୍ଷା ତମାମ ରାତି ତମାମ ଏମିତି ରହିବୁ, ଯେ ଯେଉଁଭଳି ଭାବରେ ସ୍ୱାମୀ ହୁଅନ୍ତୁ, ଶାଶୁ ଶ୍ୱଶୁର ହୁଅନ୍ତୁ, ଯାହା ନାଁରେ ସେ ଅଭିଯୋଗ ଆଣୁଛନ୍ତି,
ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ନା ବୋହୂକୁ ଗ୍ରହଣ କରିଛନ୍ତି ନା ଯେଉଁଭଳି ଭାବରେ ସେ ଯେତେବେଳେ ଆସୁଛନ୍ତି ତାଙ୍କୁ ଫୋନ୍ କରୁଛନ୍ତି ଯୋଗାଯୋଗ କରୁଛନ୍ତି।